ଆଜିର ଆଲୋଚନା ହେଉଛି ଦ୍ରୌପଦୀଙ୍କ ଉପରେ। ଦ୍ରୌପଦୀଙ୍କ ପାଞ୍ଚପତି ହେବାର କାରଣ କ'ଣ ଥିଲା? ଦ୍ରୌପଦୀ ଆର ଜନ୍ମରେ ଇନ୍ଦ୍ରସେନ ନାମକ ଏକ କନ୍ୟା ଥିଲେ। ସେହି ସମୟରେ ଦ୍ରୌପଦୀଙ୍କ ପତିଙ୍କ ଦେହାନ୍ତ ହୋଇଯାଇଥିଲା। ଦ୍ରୌପଦୀଙ୍କ ଇଚ୍ଛା ଅନୁଯାୟୀ ସେ ଶିବଙ୍କର ତପସ୍ୟା କରିଥିଲେ। ଦ୍ରୌପଦୀଙ୍କ ତପସ୍ୟା ଅନୁଯାୟୀ ସେଠାରେ ଶିବ ପ୍ରକଟ ହୋଇଯାଇଥିଲେ। ଫଳରେ ଦ୍ରୌପଦୀ ବିଚଳିତ ହୋଇ ଗୋଟିଏ ବିବାହ ପ୍ରସ୍ତାବକୁ 5 ଥର ମାଗି ନେଇଥିଲେ ଏବଂ ସେ ଚାହୁଁଥିଲେ 14 ଗୁଣର ଶ୍ରେଷ୍ଠ ପତି ପାଇବା ପାଇଁ, ଯାହାର 1000 ହାତୀ ସମାନ ବଳ ଥିବ, ସୁନ୍ଦର ଏବଂ ଶ୍ରେଷ୍ଠ ଧନୁର୍ଧାରୀ ହୋଇଥିବ, ସେ ଧର୍ମଜ୍ଞାନୀ ବି ହୋଇଥିବା ଦରକାର, ଭବିଷ୍ୟତର ଆଗମନ କରିପାରୁଥିବା ଦରକାର ଏବଂ ତାହାର ବୁଦ୍ଧିର ତାରତମ୍ୟ ନଥିବା ଦରକାର। ମହାଦେବ କହିଲେ, ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ଗୁଣ ରହିପାରିବ ନାହିଁ। ଦ୍ରୌପଦୀ ଅଝଟ କରିବାରୁ ମହାଦେବ କହିଲେ, ତଥାସ୍ତୁ, ଏହାର ପରିଣାମ ଭୋଗ କରିବା ପାଇଁ ଅପେକ୍ଷା କର। ଇନ୍ଦ୍ରକନ୍ୟା ଆର ଜନ୍ମରେ ଦ୍ରୌପଦଙ୍କ କନ୍ୟା ଦ୍ରୌପଦୀ ଭାବେ ପରିଚିତ ହୋଇଥିଲେ। ଏହାପରେ ଅର୍ଜୁନ ଦ୍ରୌପଦୀଙ୍କୁ ଜିତିଥିଲେ। ଅର୍ଜୁନ ଦ୍ରୌପଦୀଙ୍କୁ ଜିତି ସାରି ତାଙ୍କ 5 ଭାଇଙ୍କ ସହିତ ଘରକୁ ଫେରିଲେ। ଅର୍ଜୁନ ଘରକୁ ଫେରିସାରି କହିଲେ କି, ମାତା ଦେଖ ମୁଁ କ'ଣ ପ୍ରାପ୍ତ କରିଛି। ମାତା ନ ଦେଖି କହିଲେ, ଅର୍ଜୁନ ଯାହା ପ୍ରାପ୍ତ କରିଛି ତାହା 5 ଭାଇ ବାଣ୍ଟି ନିଅ। ଏହାପରେ 5 ଭାଇ ମିଶି ଦ୍ରୌପଦୀଙ୍କୁ ବିବାହ କଲେ। ପରିସ୍ଥିତି କିଛି ଏମିତି ହେଲା କି ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ତ୍ରୀ ଥିଲେ, କିନ୍ତୁ ରାଣୀର ଜାଗା କେବଳ ଦ୍ରୌପଦୀଙ୍କର। ଏହାପରେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଗୋଟିଏ ସ୍ତ୍ରୀର 5ଟି ପତି ହେବା କେତେ କଷ୍ଟକର। ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ, ତମକୁ ତ 14 ଗୁଣର ଶ୍ରେଷ୍ଠ ପତି ଦରକାର ଥିଲା ନା। ଏଥର ତ 14 ଗୁଣର ଶ୍ରେଷ୍ଠ ପତି ତମ ପାଖରେ ଅଛନ୍ତି। ପ୍ରଥମଟି ଭୀମ, ଯାହାକି 1000 ହାତୀର ବଳ ରଖିଥାଏ। ଦ୍ୱିତୀୟଟି ଅର୍ଜୁନ, ଯିଏକି ସର୍ବଶ୍ରେଷ୍ଠ ଧନୁର୍ଧାରୀ ଏବଂ ସୁନ୍ଦର। ତୃତୀୟଟି ଯୁଧିଷ୍ଠିର, ଯିଏକି ସବୁ ପ୍ରକାର ଧର୍ମ ଜାଣିଥାଏ। ଚତୁର୍ଥରେ ଭବିଷ୍ୟତର ଆଗମନ କରୁଥିବା ନକୁଳ, ଯାହାର ବୁଦ୍ଧିର ତାରତମ୍ୟ ନାହିଁ, ସହଦେବ। ମହାଭାରତରେ ଏହିପରି କେତେକ ବ୍ୟକ୍ତିମାନଙ୍କ ରହସ୍ୟ ଲୁଚି ରହିଛି। ଏହି ରହସ୍ୟ ଜାଣିବାକୁ ହେଲେ ପୁରାଣ କଥା ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ ଯାଇପାରିବ।